हेलो फ्रेंड्स, नमस्कार। मु सुब्रत कुमार आपण मानक सबुजमा सुब्रत एक्सप्रेस को स्वागत करुच्ची। आशा करें बहुत भल आज कहानी मो सहित दिन घटी गोटे रियल कहानी आज आपण मानक कहबी। तापूर्व आपण मानक गोटे छोटिया रिक्वेस्ट, जदि आपण मैंने प्रथम थर पर मो चैनल को विजिट कर गोटे लाइक शेयर सब्सक्राइब करें भूलिए ना। आज जो टॉपिक रही टॉपिक हूँ गोटे दमदार चोर विषय में कहबी। गोटे एभली गोटे चोर ऊपर को देखा जाऊ पूरा साधु, किंतु भीतर मन चोर नारी मद निशाशक्त माने भलिया टाइप रो लोकटे। आपण मानक सहित एभली अनेक लोक मिशुचंती जो मानक आपण जानी ना, ताले वीडियोटा को लास्ट पान देखंतु। स्टोरीटा बहुत भलो लागबे आपणको, रियल स्टोरी टे। पटामुंडे कॉलेज रे पढ़ला समय रे मोर मु विशेष करी बेसी पिला सहित तो मिसेनी सांग हुए नी। मु जो दि तीन जन पिला सहित तो सांग हुए, मोर मन अच्छी गोटे जलखिया दुकान को आम सब खाइबापी जाऊ। से जलखिया दुकान गले खायाप कहीं जाऊ ना, सी बरा पिजी आलुचप बहुत बढ़िया भाव कै आम को बहुत भल लगे। से जगह को आम पखापाखि दि तीन दिन थर लेखा जाए खाई आसू, कहीं बढ़िया से कै। आ गए बड़ कथा हूँ जलखिया देला समय से समय 2011-12 मसीह कथा कहूँ से बरा पिजी गोटा 50 पैसा टाटा एमती सब था। जदि तुम पाखे 50 टाँचा अच्छी 100 टाँचा अच्छी, तुम आराम भाव में 10-10 टाँचा करी 5 दिन आराम से खाईपर कि असुविधा ना। एवं तो गोटे थरक 50 टाँचा 60 टाँचा तुम जलखिया खाई दौ। आम से दुकान जाऊ, आम को मोर मन अच्छी गोटे प्लेट पिछा 10 टाँचा 15 टाँचा हुए। मोर मन अच्छी आमको गोटे दीटा बरा पिजी एमती से मगणा दिए खायापी दिए। से सबू कलेज अधिकांश पाने से जाती गर्ल्स हाईस्कल झील मैंने जाती खायापी जाती। रमादेवी कलेज पे से जाती खायापी जाती। एमती कहवापी गले सब गोटे बड़ कथा हूँ कौन, दिने एमती बहुत जोर वर्षा होता, बहुत जोर वर्षा होता। जदि वर्षा होता मुझे दुकान खाऊ संध्या हवा को बस लाइन बर्षा छाड़ानी। से जो मालिक जी थी से कहला पु तु जीव कौन आ तू गोटे काम कर दुकान रही जापर जो लोकटी मानने छणा छणी कै से गोटे लोकटी थी पाखापाखि तार बयस 45 वर्ष हम। आ गोटे पिलाटी कम कर तार बयस 25-30 वर्ष आरि भितर हम। से जिते मोर बयस 17 वर्ष जेता मत होता 20-25 वर्ष हम। तीन जन लोक थे मालिकटी कि भल लोकटी मत कह गोटे कम कर ये आम तो घर अच्छे तुम शोपड़ कि जो आ गोटे जो लोकटी जी थी जो छोट पाटी जो 25-30 से बड़ भाई हो हिसाब से सी कह पु तो पाखे मोबाइल अच्छे टाँह फंका अच्छे मनीप्रस अच्छे तू ता भलसे रख कि कहीं कहला कौनपाई कहला मुझे भलसे बुझी पारा कहीं मुझू एत गभीरता भितर जा नी सीधा साधा सीधा थी एत भितर को मुझे जाए ना बात कथा मुझे बुझी पारे ना। तापर ठाकुर दया से दिन बोध हुए मोर बेल भल था मुझे खसिकी आसी बसा छाड़गला मुझे रहा पलिस एमती किसी दिन पलैला किद मुझे से दुकान जा खापी जा से जो 40-45 वर्ष जो लोकटी जी बरा पिजी छाणे खायापी देद कहीं मत दि तीन खंड अधिक बरा दे खायापी पिजी खाई सारापर मत कहला तो पाखे गोटे कम अच्छी टी सी आस मुझे गली कहला मत गोटे कम कै मत 100 टाँचा दिए। बोलिए कहीं तुम 100 टाँचा देवी मुझे कलेज स्टूडेंट मो घर पैसा कौट आस तुम कौट आनीदेवी कहला बहुत अर्जेंट दरकार आ पुहरे मत दिए हाथ हाथ धरी पकेला। मुझे तुम तुम मालिक को मगुना दवाप तुम मालिक देवे कहला ना मोर पेमेंट तारीख है पेमेंट तारीख मिलने मुझे पैसाटा देदेवि एमती कर देना। से जो 20-25 वर्ष ना 25-30 वर्ष आग जो पिलाटी से मत ठार मार था मान पैसा दिएना। मुझे भाबू थाए जे सीए मना करना ये मत मगुच एमती हुए हुए तो किसी संपर्क गला से मत गोटे कथा कहला कहला जो वुमेन्स कलेज रु जो झील पे आसुँ जन को तू लव करुची आ मुता सहित टी रिलेसनशिप रही जाइए टी असुविधा हो जाइए आप बुझीपे आउ मेडिसीन किणवि ना झीलटर लाइफ टा नष्ट मुझे बहुत गाड़ी देती
ବୋଲେ ତମକୁ ଟିକେ ଖରାପ ଲାଗିଲାନି? ଏ ଯେଉଁ ଝିଅମାନେ ଆସୁଛନ୍ତି ଖାଇବା ପାଇଁ ଆସୁଛନ୍ତି, ସେ ତମର କିଏ ଝିଅ ହିସାବରେ ହବ? ତମର ବୟସ ଅଛି ଆଉ ଲଭ୍ କରୁଛ, ପ୍ରେମ କରୁଛ, ଏଭଳି ସବୁ କାମ କରୁଛ, ଏମିତି କିଛି ସମୟ ପରେ ମନକୁ ବୁଝେଇ 50 ଟଙ୍କାଟି ଦେଲି। ଦେଲା ପରେ ମୁଁ କହିଲି କେବେ ଦେବ ପଇସା? ନା ସେ ଭଲ ହେଇଯାଉ ଆଉ ମୁଁ ଏଇ ଆର ସପ୍ତାହକୁ ମୁଁ ଦେଇଦେବି, ମୋ ପେମେଣ୍ଟଟା ମିଳିଯିବ ମୁଁ ଦେଇଦେବି। ହୁଏତ ମାସେ ବିତିଗଲା, ମାସେ ଭିତରେ ମୁଁ ଲକ୍ଷ୍ୟ କରିଛି ଯେତେଥର ତା ଦୋକାନକୁ ମୁଁ ଯାଇଛି, ମୁଁ ଲକ୍ଷ୍ୟ କରିଛି ସେ ଲୋକକୁ ଲକ୍ଷ୍ୟ କରିଛି କୌଣସି ଗୋଟା ସ୍ତ୍ରୀ ଲୋକ ଆସି ତାକୁ ପଇସା ମାଗୁଥିବ, କୌଣସି ଗୋଟା ବୁଢ଼ା ଲୋକ ଆସି ତାକୁ ପଇସା ମାଗୁଥିବ, କୌଣସି ଝିଅଟିଏ ଆସି ତାକୁ ପଇସା ମାଗୁଥିବ, ଏମିତି ଅନେକ ଷ୍ଟୋରୀ ଦେଖେ। ତା ଭିତରେ ମୋ ଷ୍ଟୋରୀଟିଏ ଅଛି, ମୁଁ ବି ତାକୁ ପଇସା ମାଗେ, କହିଲା ଆରେ କୁହ ତୋ ପଇସାକୁ ମୁଁ ବୁଡ଼େଇ ଦେଉଛି, ଯାହା 4ଟା ବେଳକୁ ଆସିବ ଯାହା ଦେବି, 4ଟା ବେଳକୁ ପୁଣି ଆସିବି ଦେବି ନା, ଏମିତି ହୁଏତ 50 ଟଙ୍କା ବୋଧେ ମୁଁ 100 ଥର ଖଣ୍ଡେ ତା ମାଗିଲି ଆଉ ପଇସା ଦେଲାନି। ଲାଷ୍ଟକୁ ଦିନେ ପ୍ଲାନ୍ କଲି ଯେ ମୁଁ ଦେଖିଲି ଆଉ ପଇସା ପତ୍ର ମୋତେ ମିଳିବ କି ନାହିଁ। ଲାଷ୍ଟକୁ ଦିନେ ତା ମାଲିକକୁ ଯାଇ କହିଲା, ତା ମାଲିକ ସହିତ ମତେ ବିକିଲା, କହିଲା ମତେ ପଚାରିକି ପଇସା ଦେଇଥିଲୁ। ସିଏ ଆଉ ଜଣେ ଯେ 25-30 ବର୍ଷର ଯେଉଁ ଭାଇ ଯିଏ ଥିଲେ, ସିଏ କହିଲେ ଯେ ମୁଁ ସେ ପୁଅକୁ ମନା କରୁଛି ପଇସା ଦିଏ ନା, ତ ଠାରୁଛି ଏ ପଇସା ଦେଲା ଆଉ ଇଏ କଲା। ତାପରେ ସିଏ ତାଙ୍କ ଉପରେ ଚଢ଼ିଲା ପୁରା, କହିଲା ମୋର ଯାହାଠୁ ଆଣିଲି ତମେ କାହିଁ ତାକୁ କ'ଣ କହୁଛ, ଇଏ କରୁଛ ସେ କରୁଛ, ଏମିତି ଝଡ଼ା ଫାଟି ଲାଗିଲେ। ଲାଗିଲା ଭିତରେ ଥରେ କ'ଣ ହେଲା, ମୁଁ ଗୋଟେ ପ୍ଲାନ୍ କଲି, ମୁଁ କହିଲି ଯାଉଛି 2-3 ଜଣ ସାଙ୍ଗ କି 4 ଜଣ ସାଙ୍ଗ ନେଇକି ଯିବି, ଆଉ ସାଙ୍ଗ ନେଇକି ଯିବି, ଏକାଥର ଖାଇଦେବ, ଏକାଥର 50 ଟଙ୍କା ହବ ତ ଆଉ ଦେବୁ ନା ପଳେଇ ଆସିବ। ସେଠୁ ଗଲା ପରେ ସେଠୁ ଆମେ 40-50 ଟଙ୍କା ଆମେ ଖାଇଦେଲୁ। ଖାଇଲା ପରେ ଯେତେବେଳେ ତା ମାଲିକ ପଇସା ମିଳିଲା, କହିଲା ଆମେ ଆଉ ପଇସା ଦେବୁ ନା, କହିଲା କାହିଁ ଦେବୁ ପଇସା ଦେବ ନା, ମୁଁ କହିଲି କାହିଁ ପଇସା ଦେବୁ, ଆମେ ଟୋଟାଲ୍ ଉପରେ ଆମେ ପଇସା ଦେବୁନି, ଆମଠାରୁ ସେ ଲୋକଟି 50 ଟଙ୍କା ନେଇଛି, ତମ ଦୋକାନ ଅଛି ସେ ଆମକୁ ପଇସା ଟୋଟାଲ ଦେଉନି, ଆମେ ଖାଇଦେଲୁ ଆମେ ଆଉ ପଇସା ଦେଉନା, ସୁଝିଗଲା ଆଉ, କିନ୍ତୁ ମାଲିକ ଆଉ ନ ଛାଡ଼େ, କ'ଣ କରିବା, ପାଖରେ ସମୁଦାୟ 30 ଟଙ୍କା ଥାଏ। ତାପରେ ସେଇଠୁ କିଛି ସମୟ ପରେ ଭିତରେ ଆମେ 30 ଟଙ୍କା ଦେଲୁ ଆଉ 20 ଟଙ୍କା କଟିଲା, ଆଉ ବାକି ରହିଲା 30 ଟଙ୍କା ରହିଲା। ମୁଁ କହିଲି ଦେଖ 30 ଟଙ୍କା ଯେମିତି ହେଲେ ମୁଁ ଆଦାୟ କରିବି, ନହେଲେ ନାହିଁ ଏଠି ଗୋଟେ ଥାନା ଅଛି ପାଖରେ ପଟାଣି ଥାନା, ତୋ ନାଁରେ କେସ୍ କରିକିରି ତତେ ଥାନାରେ ପୁରେଇବୁ। ସେ ଲୋକଟି କହୁଥାଏ ମୋତେ ଭାଇ ଥାନାରେ ପୁରା, ଯେଉଁଠି ଯାହା ପୁରଉଛ ପୁରାଅ, କିନ୍ତୁ ମୁଁ ପଇସା ଦେଇପାରିବି ନାହିଁ। ଏମିତି ସବୁ ସିଚୁଏସନ୍ ଭିତରେ ବହୁତ ଏମିତି ଅସୁବିଧା ହେଲା, ହେଲା ଭିତରେ ପୁଣି ଆମେ ମଧ୍ୟ ସେ ମୁଁ ଡିସାଇଡ଼୍ କରିଛି ଆଉ ସେ ଦୋକାନକୁ ଆଉ ଯିବିନି ଖାଇବା ପାଇଁ, ଆଉ ଥରେ ଠକିଲେ ଆଉ ପୁଣି କେତେଥର ଠକିବି। ସେଇଠୁ ସେ ଯେଉଁ ପିଲାଟି ଥିଲା, ଯେଉଁ 25-30 ବର୍ଷ ପିଲାଟି ଥିଲା, ସେହି ପିଲାଟି ମୋତେ ଆସି ଡାକିକି ତା ଉପରେ ଡିଟେଲ୍ସ କହିଲା, କହିଲା ଶୁଣୁ ପୁଅ ସେ ଏମିତି ନୁହଁ, ପାଖାପାଖି 100ରୁ 200 ଲୋକଙ୍କ ସହିତ ଏଭଳି ସେ କାମ କରିଛି, ସେ ଦେଖିବା ପାଇଁ ଯେମିତି ପ୍ରକୃତରେ ସେମିତି ନୁହେଁ, ଏମିତି ପିଲାମାନଙ୍କୁ ଝିଅ କ'ଣ ପୁଅ କ'ଣ ସ୍ତ୍ରୀ ଲୋକ କ'ଣ ବୃଦ୍ଧ କ'ଣ ଯାହା ହଉ, ପ୍ରଥମାକେ ତାଙ୍କ ସହିତ ଭଲ ସମ୍ପର୍କ କରେ, ସମ୍ପର୍କ କଲାପରେ ବାବୁ ଆମର ମଦ ପିଅନ୍ତି, ଗଞ୍ଜେଇ ଟାଣନ୍ତି ଆଉ ବିୟର ପିଅନ୍ତି, ତା ପାଖରେ ଯେତେବେଳେ ପଇସା ସର୍ଟ ହୁଏ, 50 ଟଙ୍କା 100 ଟଙ୍କା ତା ସର୍ଟ ହୁଏ, ସେ ଏମିତି କ'ଣ କରେ ନା, ସେ କାହାକୁ ଗୋଟେ ଜାଲରେ ପକାଏ, ଯେମିତି ତମେ 50 ଟଙ୍କା ଦେଲ, ସେମିତି ଅନେକ ଝିଅମାନଙ୍କୁ ମଧ୍ୟ ଜାଲରେ ପକାଏ, କିନ୍ତୁ ଆକୁ କିଏ ଯିବ ପ୍ରେମ କରିବା ପାଇଁ ଲଭ୍ କରିବା ପାଇଁ, ଆଉ ତମକୁ ମିଛରେ କହିଦେଲା ତମେ ପଇସା ଦେଇଦେଲ, ଇଏ 45 ବର୍ଷରେ ଆକୁ ଲୋକ ଯାଉଛନ୍ତି ପ୍ରେମ କରିବା ପାଇଁ। ତେଣୁକରି ସେତେବେଳେ ମୋର ଧାରଣା ଥିଲା କ'ଣ, ଆଜିକାଲି 45 ବର୍ଷ କ'ଣ, ଯାହା ପାଇଁ ତ ଟଙ୍କା ରହୁଛି, ଏମାନେ ତ ଝିଅ ତ ଆଜିକାଲି ତ ତାପରେ ଡେଇଁ ପଡ଼ୁଛନ୍ତି, ସେ ବୁଢ଼ା ହଉ କି ବୁଢ଼ୀ ହଉ ହଉ ଝିଅ ହଉ, ପଇସା ଯାହା ପାଖରେ ଅଛି ମାନେ ସେ ଲକ୍ଷ୍ୟ ସ୍ତ୍ରୀ କରିପାରିବ, ଆଜିକା ଡେଟ୍ରେ କଳିଯୁଗରେ ଆଉ ଏଇଟା ଅସମ୍ଭବ କଥା ନୁହଁ, ମୋ ଧାରଣା ଟିକେ ଭୁଲ ଥିଲା ସେତେବେଳେ। ଯାହା ହଉ ସେ ପିଲାଟି ମୋତେ ଏ କଥା କହିଲା, କହିଲା ଭିତରେ ମୁଁ ଦେଖିଲି ଆଉ ପଇସାପତ୍ର ମୋତେ ତ ମିଳିବ ନାହିଁ, ତେଣୁକରି କେମିତି କ'ଣ ପଇସା ଆଦ୍ୟ ହେବା 30 ଟଙ୍କା। ତାପରେ କ'ଣ ହେଲା, ଆଉ ଥରେ ଗଲୁ, 5-6ଟା ଖଣ୍ଡ ପିଲା ନେଇଗଲୁ, ତା ମାଲିକ ସାଙ୍ଗରେ ଆମ ଝଗଡ଼ା ହେଲା। ମୁଁ କହିଲି ଦେଖ ଇଏ କଲେଜ ପିଲା ସମସ୍ତେ ଅଛନ୍ତି, ଆଉ କେହି ଖାଇବା ପାଇଁ ତମ ପାଖକୁ ଆସିବେ ନା, ଏଭଳିଆ କରିକିରି ବହୁତ ଥର ତମେ ଲୋକମାନଙ୍କୁ ଠକିଛ, ପିଲାମାନଙ୍କୁ ଠକୁଛ, ତେଣୁକରି ଏ ମିସ୍ତ୍ରୀକୁ ବିଦା କରିଦିଅ। ଯେମିତି ଏତିକି କହିଲୁ, ମାଲିକ ସେଠୁ କଲା ତାକୁ ବିକିଲା, ବିଗିଡ଼ିବାରୁ ମୁଁ ଆଉ 20 ଟଙ୍କା ପାଇଲି, 20-20 40 ଟଙ୍କା ପାଇଲି, ଆଉ 10 ଟଙ୍କାଟି ମୋର ରହିଲା, ମୁଁ ତାକୁ ପାଇଲି ନାହିଁ। ତାପରେ ପୁଣି ଆଉ ଥରେ ଆଉ ତା ଦୋକାନ ଗଲୁ ନା ଖାଇବା ପାଇଁ, ତା ଟୋଟାଲ ତା ଦୋକାନ ଗଲୁ ନା, ତା ସାମ୍ନାରେ ଥିବା ଗୋଟେ ଦୋକାନକୁ ଆମେ ଗଲୁ ଖାଇବା ପାଇଁ ଗଲୁ, ତା ମାଲିକ ଦେଖିବ, ଯେତେବେଳେ ଆମେ ଯିବୁ କଲେଜ ପିଲା ତା ଦୋକାନ ଯାଏ, ସେ ସାମ୍ନା ଦୋକାନକୁ ଯିବୁ, ତା ମାଲିକ ଧରିବ, ତା ଖାଲି ସୁଧାସୁଧି ଖାଲି କରିବ। ତାପରେ ଆଉ ମାସେ ପରେ ଆମେ ଦେଖିଲୁ ଯେ ସିଏ ଦୋକାନୀ ଛାଡ଼ି ଦେଇକିରି
ତାପରେ କ'ଣ କହୁଛି ନା ଆମେ ଯେଉଁ ଦୋକାନକୁ ଯାଉଥିଲୁ ଖାଇବା ପାଇଁ ପୁଣି ସେହି ଦୋକାନ ଆସି ବରା ପିଆଜି ଛାଣୁଛି, ତାମାନେ ସେ ମାଲିକ ତାକୁ ବିଦା କରିଦେଲା। ତାପରେ ଆମେ ଯେଉଁଠି ମୂଳରୁ ଯେଉଁଠି ଯାଉଥିଲୁ ଖାଇବା ପାଇଁ ଆମେ ସେ ପୁଣି ଆଉ ଥରେ ଗଲୁ ଖାଇବା ପାଇଁ, ଆସୁଛୁ ମାଲିକ ଯେ ବହୁତ ଭଲ ଲୋକଟି। ଆଉ ଦିନେ କଲା ମୁଁ ଏମିତି ଯାଇଥିଲି, ମୋ ପାଖରେ ପଇସା ନଥିଲା, ମୁଁ ଯାଉଥିଲି ବାଟରୁ ଡାକିକି ମୋତେ କହିଲା ପୁଅ ଆ ଖାଇବା ଦୋକାନରେ ଖାଇବା। ମୁଁ କହିଲି ମୋର ଟଙ୍କାଟା ନାହିଁ। କହିଲା ତୋର ଯେଉଁ 10 ଟଙ୍କା ଯେଉଁ ଥିଲା ସେ 10 ଟଙ୍କାରେ ତୁ ଆଜି ଖାଇଦେଇ ପଳା, ସୁଜି ଯାଉଥିବ 50 ଟଙ୍କା। କାହିଁକିନା ଯେଉଁଦିନ ଠାରୁ ତୋ ସବୁ ଯାଇଛ କଲେଜ ପିଲା ଏତେ ଆସୁନାହାନ୍ତି ଆମ ଦୋକାନକୁ ଖାଇବା ପାଇଁ, ହୁଏତ ପଇସାଟା ସୁଝିଗଲା ପରେ ହୁଏତ ତୋ ଚିନ୍ତାଧାରା ଆଉ ପିଲା ଯିବେ କି ନାହିଁ। ତାପରେ ଆମେ ଯେଉଁ ସାଙ୍ଗ ପିଲାମାନେ ଯେଉଁ 4-5 ଜଣ ଯାଉଥିଲୁ ସେଠି ଖାଇବା ପାଇଁ, ଆମେ ଗଲୁ ଖାଇବା ପାଇଁ। ତା ମେନ୍ କଥା ହେଉଛି କ'ଣ, ଦୋଷ କରେ ଜଣେ ଦଣ୍ଡ ପାଏ ଆଉ ଜଣେ, ଇଏ କଳିଯୁଗର ହେଉଛି ଗୋଟେ ନିୟମ। ତେଣୁକରି କ'ଣ ହେଉଛି ନା, ଆମେ ଦେଖୁଛନ୍ତି ଯଦି ଗୋଟେ ଲୋକ ଖରାପ, ଯେକୌଣସି ଗୋଟେ କମ୍ପାନୀ ହେଉ, ଯେକୌଣସି ଗୋଟେ ଦୋକାନୀ ହେଉ, ବା ଯେକୌଣସି ଗୋଟେ ସ୍ଥାନ ହେଉ, ସେ ଖରାପ ଲୋକଟା ପାଇଁ ଆଉ 10 ଜଣ ଲୋକ ଖରାପ ହୋଇଯାଆନ୍ତୁ ବା ଅନ୍ୟମାନଙ୍କ ପାଖରେ ଖରାପ ହୁଅନ୍ତୁ, ତା ପୂର୍ବରୁ ସେ ଲୋକଟିକୁ ତୁରନ୍ତ ବିଦା କରିଦେବାଟା ଉଚିତ। ତେଣୁକରି ତା ପାଇଁ ଆପଣଙ୍କ ଲାଇଫଟା ହିଁ ନଷ୍ଟ ହୋଇଯାଇପାରେ, ଆପଣଙ୍କ ବିଜନେସ୍ ହିଁ ନଷ୍ଟ ହୋଇଯାଇପାରେ। ତେଣୁକରି ସେ ଲୋକଟି ଏମିତି କରି ଗଞ୍ଜେଇ ଟାଣେ, ମଦ ପିଏ, ବିଡ଼ି ଟାଣେ, ତେଣୁକରି କାହାର ଉପର ମନକୁ ଦେଖି କେବେ ହେଲେ ତା କଥାରେ ଭାସି ଯାଆନ୍ତୁ ନାହିଁ। ଯଦି ଆପଣ ଭାସି ଯାଉଛନ୍ତି ତାହେଲେ ବହୁତ ହଇରାଣ ହେଇଯିବ। ମୋର ଗୋଟେ କଥା ମନେ ଅଛି, ପାଖାପାଖି 80 ବର୍ଷରୁ ଏଭବ ଗୋଟେ ବୁଢ଼ୀଟିଏ ହେବ, ତା'ଠାରୁ ଏମିତି ପଲିଟିକ୍ସ କରି 5 ଟଙ୍କା ନେଇଯାଇଥିଲା ସେ ଲୋକଟି। ମାନେ ସେ ପାଖାପାଖି ଅନୁମାନ ସେ ବୁଢ଼ୀ ଲୋକଟି ଆସିବ, ତା'ପରେ ବିରକ୍ତି ହେବ, ତାକୁ ମଧ୍ୟ ତା ପଇସା ଦେଲାନି। ଆଉ ଗୋଟେ ବୁଢ଼ା ଲୋକଟି ଆସୁଥିଲା, ତା'ଠାରୁ ସେମିତି 200 ଟଙ୍କା ନେଇଥିଲା। ଆଉ କେତେକ ଝିଅମାନେ ଥିଲେ, କାହାଠାରୁ 100 ଟଙ୍କା, କାହାଠାରୁ 50 ଟଙ୍କା, କାହାଠାରୁ 30 ଟଙ୍କା, ଏଇଭଳି ସେ ଲୋକଟି ନେଇଥିଲା। ତା ମାନେ ତା ଲୁକ୍ ତା'ର ଫେସ୍ଟା ମଧ୍ୟ ମୋତେ ବି ସୁଦ୍ଧା ମନେ ପଡ଼ୁଛି, ଯଦି ମୁଁ ଚିତ୍ରକାର ହେଇଥାନ୍ତି ତା ଫେସ୍ଟାକୁ ଆଙ୍କିକି ଆପଣଙ୍କ ଆଗରେ ଦେଖାଇ ଦେଇଥାନ୍ତି। ତେଣୁକରି ଏ ସମାଜରେ ଏମିତି ଏତେ ଖତରନାକ ଲୋକ ସବୁ ଅଛନ୍ତି, ମାନେ ଯେଉଁମାନଙ୍କୁ ଆପଣମାନେ କେବେ ହେଲେ ଚିହ୍ନି ନାହାନ୍ତିନି କି ଜାଣିନାହାନ୍ତି। ତେଣୁକରି ଆପଣ କ'ଣ କହୁଛନ୍ତି ନା, ମିଶିଯାଉଛନ୍ତି, ମିଶିଗଲା ପରେ ଦେଖିଲେ ବଢ଼ିଆ କଥାବାର୍ତ୍ତା କରୁଛି, ତା'ର ଭଲ ଲୋକଟି ହେଇଥିବ ଆଉ କ'ଣ। ତାପରେ ଆପଣ ତା'ଠାରୁ କିଛି ବେନିଫିଟ୍ ପାଇଲେ, ଆମେ ଯେମିତି ବେନିଫିଟ୍ ପାଉଥିଲୁ କ'ଣ, 10 ଟଙ୍କା ଜଳଖିଆ ଖାଉଥିଲୁ, କେତେବେଳେ ଗୋଟେ ବରା ଦେଇଦେଉଥିଲା, ଚପ୍ ଦେଇଥିଲା, ଆମେ ଗଲା ବଢ଼ିଆ ଲୋକଟି ଆଉ ବିଶ୍ୱାସ କରିଗଲୁ, ତା ସହିତ ମିଶିଗଲୁ, ତାପରେ ସିଏ ଆମଠାରୁ ଫାଇଦା ହାସଲ କରିବା ପାଇଁ ଚେଷ୍ଟା କଲା। ଆଜିକା ସମାଜରେ ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ଉପର ପଡ଼ିକି ସାହାଯ୍ୟ କରୁଛନ୍ତି, ନିହାତି ଭାବରେ ତା ମନ ଭିତରେ କିଛି ନା କିଛି ଗୋଟିଏ ଥିବ, ଟିକେ ରହସ୍ୟ ରହିଥିବ, ଯେଉଁଟା ପରବର୍ତ୍ତୀ ସମୟରେ ତୁମକୁ ସେ କହିବ, ତୁମେ ତାକୁ ସାହାଯ୍ୟ କରିବେ ଆଉ ପରବର୍ତ୍ତୀ ସମୟରେ କାନ୍ଦିବେ। ତେଣୁକରି ଆଜିର ସମାଜରୁ ଟିକେ ଦେଖିଚି ଚଳିବାଟା ସବୁଠାରୁ ଭଲ ହେବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।